Hello friends, welcome to our channel Odia serial ଅପଡେଟ୍କୁ। Friends, ଆଉ ମାତ୍ର କିଛି ସମୟ ମଧ୍ୟରେ ହାତରେ ହାତ ଦେଇ ଗଣ୍ଠି ପକାଇ ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏବଂ ଦୁଇ ଜଣଙ୍କର ହଳଦୀ ରସମର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଦୁଇ ଜଣ ହଳଦୀ ରସମର କାର୍ଯ୍ୟରେ ଭାଗ ନେଇଛନ୍ତି। ସବ୍ୟ ଏବଂ ଅର୍ଚ୍ଚିତା ଦୁଇ ଜଣ ପ୍ରଥମେ ହଳଦୀ ଲଗାଇଲେ, ତାପରେ ବାହାଘର ବେଦୀକୁ ଯିବେ ବୋଲି ଫଟୋ ସେୟାର କରିଛନ୍ତି ଏବଂ ଏହି ଫଟୋ ଗୁଡ଼ିକ ଖୁବ୍ ଭାଇରାଲ ହେଉଛି। ସବ୍ୟସାଚୀଙ୍କ ସହିତ ସବ୍ୟସାଚୀଙ୍କ ମା ଥିବା ବେଳେ ଅର୍ଚ୍ଚିତାଙ୍କ ସହିତ ତାଙ୍କ ମା, ଭଉଣୀ ଏବଂ ସମସ୍ତ ପରିବାର ବର୍ଗ ଲୋକମାନେ ଥିବାର ନଜର ଆସିଛନ୍ତି। ଏବଂ ଅର୍ଚ୍ଚିତାଙ୍କ ବିବାହକୁ ନେଇ ବହୁ କଳ୍ପନା ଲାଗି ରହିଥିଲା। ଏହି ସସ୍ପେନ୍ସରେ ଉଭୟ ବ୍ରେକ୍ ଲଗାଇଛନ୍ତି। ତୋର ମୋର ଯୋଡ଼ି ସୁନ୍ଦର, ସ୍ମାଇଲ୍ ପ୍ଲିଜ୍, ସ୍ୱପ୍ନର ସୌଦାଗର ଓ ପାଗଳ କରିଛି ପାଉଁଜି ତୋର, ମତେ ଆଣିଦେ ଲକ୍ଷେ ପଗୁଣ, ବାଏ ବାଏ ଦୁବାଇ, ହେଲା ମତେ ପ୍ରେମ ଜରରେ, କେଉଁ ଦୁନିଆରେ ଆସିଲ ବନ୍ଧୁ ସବ୍ୟ ଅର୍ଚ୍ଚିତାଙ୍କର ସବୁଠାରୁ ହିଟ୍ ଫିଲ୍ମ ଥିଲା ଏବଂ ଲୋକମାନେ ଏହି ଯୋଡ଼ିକୁ ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍କୁ କନଭର୍ଟ ହେବାକୁ ଚାହୁଁଥିଲେ। କିନ୍ତୁ ଏହି ଯୋଡ଼ିରେ ଯେତେବେଳେ କେହି ପ୍ରଶ୍ନ ଆସେ ଯେ ଆପଣ ସତରେ କ'ଣ ବିବାହ କରିବାକୁ ଚାହୁଁଛନ୍ତି ଅର୍ଚ୍ଚିତାଙ୍କୁ, ଏବଂ ଦୁଇ ଜଣ ଟାଳି ଦେଉଥିଲେ। କିନ୍ତୁ ଶେଷରେ ସସ୍ପେନ୍ସ ଘେରରୁ ବାହାରିଛନ୍ତି ଏହି ଦୁଇ ଜଣ ଅଲିଉଡର ଚର୍ଚ୍ଚିତ ଯୋଡ଼ି ଏବଂ ଦୁଇ ଜଣଙ୍କର ହଳଦୀ ରସମ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଦୁଇ ଜଣ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ଏବଂ ସବ୍ୟ ଏବଂ ଅର୍ଚ୍ଚିତା ମ୍ୟାଚିଂ କରି ଶାଢ଼ୀ ଯୋଡ଼ ପିନ୍ଧିଥିବା ବେଳେ ଫଟୋ ଭାଇରାଲ ହେବାରେ ଲାଗିଛି ଏବଂ ଖୁବ୍ ପସନ୍ଦ କରୁଛନ୍ତି ଲୋକମାନେ। ଲୋକମାନେ ଏହି ଫଟୋ ଗୁଡ଼ିକୁ ସେୟାର କରିବାରେ ଲାଗିଛନ୍ତି ଏବଂ ଲୋକମାନେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ିକୁ ମଧ୍ୟ ଆଗରୁ ବହୁତ ପସନ୍ଦ କରୁଥିଲେ। ତେଣୁ ଅର୍ଚ୍ଚିତା ସବ୍ୟଙ୍କୁ ବିବାହ କରିବାକୁ ବହୁତ ପ୍ରସ୍ତାବ ମଧ୍ୟ ତାଙ୍କ ଫ୍ୟାନ୍ ମାନେ ଦେଇଥିଲେ। ଏହାପରେ ଲକଡାଉନର କଟକଣା ପରେ ପରସ୍ପରଠାରୁ ବହୁତ ଦୂରରେ ରହୁଥିବା ବୟସ୍କ ଦମ୍ପତିଙ୍କୁ ଏକାଠି କରି ବେଶ୍ ପ୍ରଶଂସା ହୋଇଥିଲେ ଏବଂ କୁନି ଭଳି ଏକ ପୁରୀ ଝିଅକୁ ମଧ୍ୟ ତା ହାତ ଭଲ କରି ବେଶ୍ ଚର୍ଚ୍ଚାରେ ଥିଲେ ସବ୍ୟସାଚୀ। ଏବଂ ଲୋକମାନେ ଯେତିକି ପ୍ରଶଂସା କରୁଥିଲେ ହିରୋ ଭାବେ, ରିଏଲ ହିରୋ ଭାବେ ତାଠୁ ଅଧିକ ପ୍ରଶଂସା କରୁଥିଲେ ସବ୍ୟସାଚୀଙ୍କୁ। ଏବଂ ଦୁଇ ଜଣଙ୍କର ଯୋଡ଼ି ଲୋକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି। ତେବେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସବ୍ୟ ଏବଂ ଅର୍ଚ୍ଚିତାଙ୍କ ବାହାଘର ପାଇଁ ଅଲ୍ the best ଏବଂ ତାଙ୍କର ମ୍ୟାରେଜ୍ ଲାଇଫ୍ ସୁଖମୟ ହେଉ।